ନମସ୍କାର ସାଙ୍ଗମାନେ, ଆଜି ଆମେ ବାହାରିଲୁ ଟିକେ ବାହାରକୁ ବୁଲିବାକୁ। ପ୍ରଥମେ ଆମେ ଯାଇ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପାଖରେ। ଷ୍ଟାଡ଼ିୟମ୍ ପାଖରେ ଯାଇକି ବାବୁ ଦହିବରା ଆଳୁଦମ ଆଣିକି ଆସିଗଲେ। ଟେଷ୍ଟି ଟେଷ୍ଟି ଦହିବରା ଖାଇକି ଆମେ ବାହାରି ଗଲୁ ନେତାଜୀ ମ୍ୟୁଜିୟମ୍। ଏଇଟା ତାଙ୍କର ଫାଷ୍ଟ ଗେଟ୍ ଥିଲା। ଆମେ ମେନ୍ ଗେଟ୍ରେ ବି ପହଞ୍ଚିଗଲୁ ଏବେ ଆସିକି। ମେନ୍ ଗେଟ୍ ଭିତରଟା ବହୁତ ସୁନ୍ଦର ଥିଲା। ତ ବାବୁ ଚାଲିଲେ ଟିକେଟ୍ କାଟିବାକୁ। ଟିକେଟ୍ କାଟିକି ଆସିଗଲେ। ଆମେ ପ୍ରଥମେ ମ୍ୟୁଜିୟମ୍ ଦେଖିବାକୁ ଗଲୁ ଉପରକୁ 2 ଜଣ। 2 ଜଣ ଚାଲିଲୁ ଏବେ ଉପରକୁ ମ୍ୟୁଜିୟମ୍ ଭିତର ବୁଲିବାକୁ। ତ ମ୍ୟୁଜିୟମ୍ ଭିତରଟା ବହୁତ ସୁନ୍ଦର ଥିଲା। ବହୁତ ପ୍ରକାର ଆଧୁନିକ ଜିନିଷ, ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ଫଟୋ, ନେତାଜୀଙ୍କର। ଏଇଟା ନେତାଜୀଙ୍କର ପାଠାଗାର। ପାଠାଗାର ଭିତରେ ବୁଲିକି ଆସିଲୁ। ତାପରେ ଏଇଟା ନେତାଜୀଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନ ଏନ୍ତୁଳି ଘର କୁହନ୍ତି। ତ ଏଇଟା ତାଙ୍କ ବାବା ମାଆଙ୍କ କକ୍ଷ ଥିଲା। ବାବା ମାଆଙ୍କ କକ୍ଷ ଏଇଟା। ସୋଫା, ବସିକି କଥାବାର୍ତ୍ତା ହେବା ସ୍ଥାନ ଥିଲା। ତ ତା ଭିତରେ ଗୋଟେ ଛୋଟ ବଗିଚାଟିଏ ଥିଲା। ବହୁତ ସୁନ୍ଦର ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ନେତାଜୀଙ୍କର ବହୁତ କିଛି କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର। ବହୁତ କୁଟୀର, ଛୋଟ କୁଟୀରରେ ବହୁତ ସୁନ୍ଦର ହେଇଥିଲା। ଏଇଟା ତାଙ୍କର କାରାଗାର ଥିଲା। କାରାଗାର ବୁଲି ସାରିଲା ପରେ ପୁଣି ଆଉ ଗୋଟେ ସ୍ଥାନରେ ତାଙ୍କର ସବୁ ପ୍ରତିମୂର୍ତ୍ତି, ତାଙ୍କର ସବୁ ପୁରାତନ ଜିନିଷ ସବୁ, ଫଟୋ, ତାଙ୍କର ଯେତେ ସବୁ ସ୍ମୃତି, ବିଭିନ୍ନ ପ୍ରକାର ଶିଖିବାର ଜିନିଷ ବି କିଛି ଥିଲା, ଯାହାକୁ ସବୁ ସ୍ମୃତି ଆକାରରେ ରଖିଛନ୍ତି। ତ ଆମେ ଏବେ ପଛପଟ ବଗିଚାକୁ ବାହାରି ଆସିଲୁ। ବହୁତ ସୁନ୍ଦର ବଗିଚା ହେଇଛି। ସବୁ ପ୍ରକାର ଫୁଲ, ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ବଡ଼ ଗାର୍ଡ଼େନଟା ହେଇଛି। ତ ଯିଏ ଛୋଟ ପିଲା କି ଫ୍ୟାମିଲି ନେଇକି ଏଠାକୁ ବି ଆସିପାରିବେ, ତ ବୁଲାବୁଲି କରିପାରିବେ। ବହୁତ ଶାନ୍ତ ଜାଗାଟେ, ବହୁତ ଭଲ ଜାଗା। ତ ଏଇ ଜାଗାକୁ ଆସନ୍ତୁ, ଆପଣମାନଙ୍କ ପରିବାରକୁ ନେଇକି ଆସନ୍ତୁ, ବୁଲନ୍ତୁ। ବହୁତ ଭଲ ଜାଗା ଅଛି। ଆମେ 2 ଜଣ ଏବେ ଫଟୋ ଭିଡ଼ିଓ ଟିକେ ଉଠେଇଲୁ। ତ ଫଟୋ ଭିଡ଼ିଓ କରିକି ବାବୁ ଆସିଗଲେ ତାଙ୍କ ସୁନ୍ଦରିଆ ସୁନ୍ଦରିଆ ଚେହେରା ଦେଖି ଷ୍ଟାଇଲ୍ ମାରିବାକୁ। ବାବୁ ଷ୍ଟାଇଲ୍ ମାରି ସାରିଲା ପରେ ଟିକେ ଫୁଲ ଫୁଲ ଧରିକି ଫଟୋ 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 ଭିଡ଼ିଓ ସବୁ କରିଥିଲୁ। ଫଟୋ ଭିଡ଼ିଓ ସରିଲା ପରେ ଆମେ ଏବେ ଏଠାରୁ ବାହାରି ଯିବୁ। ତ ବର୍ତ୍ତମାନ ଆମେ ବାହାରିକି ଚାଲିଲୁ ପଇଡ଼ ଦୋକାନରେ ଟିକେ ପଇଡ଼ ପିଇକି। ପଇଡ଼ ପିଇ ସାରିଲା ପରେ ପୁଣି ଆମେ ପଇଡ଼ ପିଇ ସାରିକି ବାହାରିଲୁ ନରାଜ ଆଡ଼େ। ତ ନରାଜ ନରାଜ ଯିବା ବାଟରେ ଇଏ କାଠଯୋଡ଼ି ନଦୀ ପଡ଼ିଥିଲା ଯେ ନଦୀର ପାଣି ନାହିଁ, ଶୁଖିଲା ନଦୀ। ଏ ନରାଜ ଡ୍ୟାମ୍। ତ ନରାଜ ଡ୍ୟାମ୍ ଯାଇକି ଏବେ ଆମେ ପାହାଡ଼ ଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଚାଲିଲୁ ପାହାଡ଼ ଉପରକୁ। ତ ପାହାଡ଼ ଉପରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଥିଲା, ବହୁତ ବହୁତ ସୁନ୍ଦର ଥିଲା। ତ ଆମେ ପାହାଡ଼ ଉପରେ ବୁଲାବୁଲି ସବୁ ସାରିକି ତବେ ଆମେ ବାହାରି ଯିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେଉଁଠି ଭୁଲ ଥିଲେ ତାକୁ ବି କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।